ମୁଁ ମୋ ଜନ୍ମଭୂମିର ମାଟିକୁ ଛୁଇଁ ଶପଥ କରିକି କହୁଛି, ମୁଁ ଜଣେ ଭାରତୀୟ। ମୋ ଦେହରେ ଭାରତ ମାତାର ରକ୍ତ ଚଳଚଞ୍ଚଳ। ମୁଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ବି ମୋ ଭାରତ ମାଆର ଆଖିରେ ଲୁହ ଦେଇ ବେଇମାନୀ ଶବ୍ଦ ବହନ କରିବି ନାହିଁ, କାରଣ ମୁଁ ତାର ସନ୍ତାନ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଜି ପବିତ୍ର 72ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଆମ୍ ଟିଭି ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଖବର ଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନନ୍ଷ୍ଟପ୍ ନ୍ୟୁଜ୍। ଆଜି 72ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଲାଲକିଲ୍ଲାରୁ ରାଷ୍ଟ୍ରକୁ ସମ୍ବୋଧନ କରି ସେ ନିଜକୁ ଧନ୍ୟ ମଣିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ଭାରତୀୟ ସମ୍ବିଧାନ ପ୍ରତ୍ୟେକ ଦେଶବାସୀଙ୍କୁ ସମାନ ସାମାଜିକ ଅଧିକାର ଓ ନ୍ୟାୟ ପ୍ରଦାନ କରିଛି। ଭାରତର ଦ୍ରୁତ ବିକାଶ ପାଇଁ ପ୍ରତି ନାଗରିକଙ୍କୁ ସାମାଜିକ ନ୍ୟାୟ ମିଳିବା ନେଇ ଆମେ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ମୁତାବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଜନାର ପ୍ରତୀକ ଉନ୍ମୋଚନ ସହ ଏବଂ ହେଲ୍ପ ଡେସ୍କ ଉଦ୍ଘାଟନ କରିଛନ୍ତି। ଏହାସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମଧ୍ୟ ସହାୟକ ଡେସ୍କ କାର୍ଯ୍ୟ କରିବା ଆରମ୍ଭ କରିଛି। ଏହାସହ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ରୋଗୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଲାଗୁ ହୋଇଛି। ସ୍ୱାଧୀନତା ଦିବସକୁ ସୁରୁଖୁରୁରେ ସମାପନ କରିବା ପାଇଁ ଜିଲ୍ଲାର ବୋଡେନ୍ ଓ ସିନାପାଲି ଅଞ୍ଚଳରେ ଚାଲିଛି କମ୍ବିଂ ଅପରେସନ୍। ନୂଆପଡ଼ା ମେନପୁର ଡିଭିଜନର ମାଓବାଦୀଙ୍କ ଗତିବିଧିକୁ ଅନୁମାନ କରି 12 ତାରିଖ ରାତିରେ ପାଟଦୋହା ସଂରକ୍ଷିତ ଜଙ୍ଗଲ ଏରିଆରେ ନୂଆପଡ଼ା ଡିବିଏଫ୍ ଓ ସିଆର୍ପିଏଫ୍ ତରଫରୁ ଚାଲିଥିଲା ଅପରେସନ୍। ସୂଚନା ପାଇ ସିନାପାଲି ଥାନା କୁନ୍ଦେନଝରିଆ ଗାଁ ପାଖ ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଚାଲିଥିଲା ବେଳେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ, ହେଲେ ସେଠାରେ ଥିବା ସମସ୍ତ ମାଓବାଦୀ ଫେରାର ହେବାରେ ସକ୍ଷମ ହୋଇଥିଲେ। ସେଠାରୁ ଏକ ରାଇଫଲ ସହ ଡିଟୋନେଟର, ଜିଲେଟିନ, ବିଦ୍ୟୁତ ତାର, ବ୍ୟାଟେରୀ, ଧନୁତୀର, ଔଷଧ, ରିମୋଟ୍ ସହ ଅନେକ ମାଓ ସାମଗ୍ରୀ ଜବତ କରିଥିଲେ, ଯାହାକୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ଓ ସିଆର୍ପିଏଫ୍ କମାଣ୍ଡର ନରେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି ସେତେ ନିଜ ନିଜ ଦଳ ପକ୍ଷରୁ ନେତାମାନେ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଏମିତି ଏକ ପ୍ରସ୍ତୁତି ବୈଠକ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଆମପାଣିଠାରେ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାରୁ ଜିଲ୍ଲା ବିଜେପି ସଭାପତି ପ୍ରଦୀପ୍ତ ନାୟକ, ଭବସିନ୍ଧୁ ମଙ୍ଗରାଜ, ଜିଲ୍ଲା ଉପସଭାପତି ବଦ୍ରି ପଟ୍ଟନାୟକ, ରବୀନ୍ଦ୍ର ପଟ୍ଟଯୋଶୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଉକ୍ତ ସଭାରେ ଆଗାମୀ ନିର୍ବାଚନ ପାଇଁ ବୁଥ୍ କମିଟି ଗଠନ, ନିର୍ବାଚନରେ କାର୍ଯ୍ୟକର୍ତ୍ତାଙ୍କ ଭୂମିକା କେମିତି ରହିବ ସେ ବିଷୟରେ, ଆଗାମୀ ନିର୍ବାଚନରେ ଅମିତ ଶାହଙ୍କ ମିଶନ 120 ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କେମିତି ତାଙ୍କ ପାଖକୁ ଆସିବ ସେ ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲାରେ ରାତି ତମାମ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ସ୍ଥାନରେ ଘାଇ ସୃଷ୍ଟି ହେବା ସହ ଅନେକ ସ୍ଥାନରେ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଛି। ସରକାରୀ ତଥ୍ୟ ମୁତାବକ ଜିଲ୍ଲାର କଲାମୁଣ୍ଡା ବ୍ଲକରେ ସର୍ବାଧିକ 82.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କେସିଙ୍ଗା ବ୍ଲକରେ 157 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ଦୁଇ ବ୍ଲକର ଅନେକ ସ୍ଥାନରେ ପୋଲଗୁଡ଼ିକ ଭାଙ୍ଗି ଯାଇଥିବା ସହ କେତେକ ସ୍ଥାନରେ ଘାଇ ସୃଷ୍ଟି ହେବା ସହ ଚାଷ ଜମିକୁ ପାଣି ମାଡ଼ି ଯାଇଛି। ସେପଟେ କଲାମୁଣ୍ଡା ବ୍ଲକର ବାଗବୁରାଇଠାରେ ମାଟିକାନ୍ଥ ଭୁଶୁଡ଼ି ରାତିରେ ଶୋଇଥିବା ବେଳେ ନନ୍ଦିନୀ ନାମକ ଜଣେ କଲେଜ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଭିଜିଲାନ୍ସରେ ଲାଞ୍ଚୁଆ ଅମିନ, ଲାଞ୍ଜିଗଡ଼ ତହସିଲ ଅମିନ ପ୍ରଦୀପ ପଣ୍ଡା 3000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ପଟ୍ଟା ଆବେଦନକାରୀଙ୍କ ପଟ୍ଟା ବାବଦକୁ ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସେହିପରି ରାଜକନିକା ବିଦ୍ୟୁତ ସେତୁ ବିଭାଗର ଲାଇନ୍ମ୍ୟାନ୍ ଲୋକନାଥ ସାହୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ସୌଭାଗ୍ୟ ଯୋଜନା ପରେ ବିଦ୍ୟୁତ ସଂଯୋଗ ପାଇ ଗୋବିନ୍ଦପୁରର ମନୋଜ ରାଉତଙ୍କ ଠାରୁ ନେଉଥିଲେ ଲାଞ୍ଚ। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ସହ କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଲଘୁଚାପ ଜନିତ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସ୍ସି କମ୍ପ୍ଲେକ୍ସ ପୁରୁଣା ବସ୍ଷ୍ଟାଣ୍ଡଠାରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ସମସ୍ତ ଦୋକାନମାନଙ୍କରେ ବର୍ଷା ପାଣି ପଶିଯିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାରି ଫଳରେ ଦୋକାନୀମାନଙ୍କ ଦୋକାନ ସମୟ ନଷ୍ଟ ହେବାରେ ଲାଗିଛି। ଏନ୍ଏସ୍ସି କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦିଅନ୍ତେ ତାହେଲେ ପାଣି ନିଷ୍କାସନ ହୋଇପାରନ୍ତା ବୋଲି ଦୋକାନୀମାନେ କହିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସିର ମୁଖ୍ୟ ରାସ୍ତା ଉପରେ 2 ଫୁଟ ପାଣି ପଶିଯାଇଛି। ଏହି ରାସ୍ତା ଦେଇ କେସିଙ୍ଗା ଯିବାକୁ ପଡ଼ିଥାଏ।
ବାଲସିରୁ କେସିଙ୍ଗା ଯିବା ପାଇଁ ଏହି ଗୋଟିଏ ରାସ୍ତା ଥିବାବେଳେ ଶହ ଶହ ଲୋକ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଡ଼ର ଦୁଇ ପାର୍ଶ୍ୱର ମାଟି ଧୋଇ ହୋଇଯାଇଥିବାରୁ ଲୋକେ ପାଣି ଉପରେ ଯିବା ପାଇଁ ଭୟଭୀତ ହେଉଛନ୍ତି। କେସିଙ୍ଗାରୁ କୌଶିକଙ୍କ ରିପୋର୍ଟ, ଆମ୍ ଟିଭି। ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସକାଳୁ ଲଗାଣ ବର୍ଷା ଲାଗି ରହିଥିବା ସତ୍ତ୍ୱେ ଧର୍ମଗଡ଼ ପଞ୍ଚାୟତ ପଡ଼ିଆରେ ଉପଜିଲ୍ଲାପାଳଙ୍କ କରକମଳରେ ପତାକା ଉତ୍ତୋଳନ ହୋଇଥିଲା। ବର୍ଷା ଯୋଗୁଁ ଅଳ୍ପ ସଂଖ୍ୟକ ଲୋକ ଉପସ୍ଥିତ ଥିବାବେଳେ ସମସ୍ତ କାର୍ଯ୍ୟରତ ଅଧିକାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ଆମ୍ ଟିଭି। କଳାହାଣ୍ଡି ଜିଲ୍ଲା ବଡ଼ଚେରଙ୍ଗା ପଞ୍ଚାୟତ ମେରୁମହଲ ଗାଁରେ ବନ୍ଧ ଭାଙ୍ଗି ଗାଁ ପାଣି ପଶି ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗାଁର ଉପର ମୁଣ୍ଡରେ ଯେଉଁ ବନ୍ଧ ଦୀର୍ଘ ଦିନ ଧରି ଥିଲା ତାହା ଲଗାଣ ବର୍ଷାରେ ପାଣି ପୂରି ଅସମ୍ଭାଳ ହୋଇ କୂଳ ଲାଙ୍ଗିଲା ପରେ କୁଡ଼ା ଭାଙ୍ଗି ଯିବାରୁ ଗାଁ ଭିତରକୁ ପାଣି ପ୍ରବେଶ ହେବାରେ ଲାଗିଛି। ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଗାଁ ଲୋକେ ଉଚ୍ଚ ସ୍ଥାନକୁ ଯିବାରେ ଲାଗିଛନ୍ତି। ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ଆମ୍ ଟିଭି। ଚାଷ ଜମିରେ ଛିଣ୍ଡି ପଡ଼ିଥିବା 11 KV ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ମୃତ। ମୃତକ ହେଲେ ନର୍ଲା ଥାନା ରେଗୋଡ଼ିମାଲ ଗାଁର ଗୌର ମାଝି। ନର୍ଲା ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। 11 KV ବିଦ୍ୟୁତ ତାର ଛିଣ୍ଡି ଜମିରେ ପଡ଼ିଥିବା ବେଳେ ଚାଷ ଜମିକୁ ଯାଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଚାଷୀ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ପରିସର ମଧ୍ୟରେ 72ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଉପଜିଲ୍ଲାପାଳଙ୍କ ଦ୍ୱାରା ପତାକା ଉତ୍କୋଳନ କରିବା ସହ ବିଭିନ୍ନ ସରକାରୀ ଅଧିକାରୀ ଉକ୍ତ ସମାରୋହରେ ଉପସ୍ଥିତ ଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।